ଚଳନ ବଦଳିଯିବ ଏହି ଦୁଇଟି ରାଶିଙ୍କ ଜୀବନ। ରାଜାଙ୍କ ପରି ବଞ୍ଚିବେ। ନମସ୍କାର ବନ୍ଧୁଗଣ। ଏହି ଦୁନିଆର ସମସ୍ତ ମଣିଷ ଉଭୟ ସୁଖ ଓ ଦୁଃଖ ଭୋଗ କରିଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଗ୍ରହ ଓ ନକ୍ଷତ୍ର ମାନଙ୍କର ସ୍ଥିତି ପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ହେଉଥିବା ସ୍ଥିତି ପରିବର୍ତ୍ତନ ହେତୁ ଏହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ, ଯାହା ଫଳରେ ମଣିଷ ଜୀବନରେ ଉଭୟ ଦୁଃଖ ଓ ସୁଖ ଆସିଥାଏ। ବନ୍ଧୁଗଣ, ଆଗାମୀ ସମୟରେ ଦୁଇଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, କାରଣ ଏହି ରାଶିମାନଙ୍କର ଉପରେ ରାହୁ ଓ କେତୁର ସ୍ଥିତି ଶୁଭ ରହିବାକୁ ଯାଉଛି। ହଁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଦୁଇଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ଏହି ଦୁଇଟି ରାଶିଙ୍କର ନାମ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପରଠାରୁ ଦୂର ହେବାକୁ ଯାଉଛି। ଆପଣ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରିବେ। ରାହୁ ଓ କେତୁଙ୍କର ସ୍ଥିତି ଶୁଭ ହେବା କାରଣ ଆପଣଙ୍କ ଆଗାମୀ ସମୟ ବହୁତ ଆନନ୍ଦମୟ ହେବ। ବେପାର କ୍ଷେତ୍ରରେ ଥିବା ଲୋକମାନଙ୍କୁ ଧନ ଅର୍ଜନ କରିବାର ନୂଆ ଅବସର ପ୍ରାପ୍ତ ହେବ। ଯେଉଁ ଲୋକମାନେ ବେରୋଜଗାରୀ ଅଛନ୍ତି, ସେମାନେ ବହୁତ ଶୀଘ୍ର ଚାକିରି କିମ୍ବା ବେପାର କ୍ଷେତ୍ରରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ପ୍ରେମୀ ଯୁଗଳ ମାନଙ୍କ ପାଇଁ ଆଗାମୀ ସମୟ ବହୁତ ମଧୁମୟ ରହିବ। ପରିବାରରେ ଚାଲୁଥିବା କଳହ ଓ ବିଶୃଙ୍ଖଳାର ଅନ୍ତ ହେବ। ଆପଣଙ୍କୁ ନିଜ ପାର୍ଟନରଙ୍କ ପୂର୍ଣ୍ଣ ସହାୟତା ମିଳିବ। ଏହା ସହିତ ବନ୍ଧୁଗଣ, ଆପଣଙ୍କ ଆଗାମୀ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ବନ୍ଧୁଗଣ, ଏହି ଦୁଇଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ଓ କନ୍ୟା ରାଶି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।